ଇରେ କଣ ଦାନ୍ତ ଦେଖାଉଛୁ? ଦୌଡୁଥିଲୁ କଣ ପାଇଁ? ମାଙ୍କଡ ବସି ଚାଳରେ ଗାଁ ଟାଉଟର ଶସ୍ତା ବିଜୟ ମହାନ୍ତି ଏଣ୍ଡୁଅ ବୋଲି। ଇରେ କଣ ହେଇଛି କହୁନୁ? ଆର ସାହି ଯାଇଥିଲି ତାଙ୍କର କ୍ଲବ ରେ ପୂଜା କରୁଛନ୍ତି, ମୁଁ ଦେଖିକି ସହି ପାଇଲିନି। କହିଲି ମାଙ୍କଡ ବସିଛି ଚାଳରେ ତମ କ୍ଲବ ମୋ ବାଳରେ। ମୋ ଗାଡି ଫଟେଇକି ମତେ ମାଇଲେ। ଶଳା ଗୋଟେ ଚଢି ପିନ୍ଧେଇକି ଛାଡିଛି। ତୁ କାଇଁ ଏ କଥା ତାଙ୍କୁ କହୁଥିଲୁ? ଶଳା ସିଏ ମାଇକି ଲଗେଇକି ଥେଇ ଥେଇ କରୁଛନ୍ତି, ଆମର କଣ ଦମ ନାହିଁ? କିଏ କହିଲା ଦମ୍ ନାହିଁ? 40 ଲକ୍ଷ ଟଙ୍କାର ମୂର୍ତ୍ତି ମେଢ ଏଥର ହବ, ତାଙ୍କର ଯଦି ଦମ୍ ଅଛି ସେ କରିକି ଦେଖେଇଦେବେ, ଆମ ନାଁରେ କୁକୁର ପାଳିବ। ଆରେ ଖୋଲ ତୁ ଆଉ ରଙ୍ଗ ଦେଖେଇଦେବୁ, ତାପରେ ରଙ୍ଗ କଥା ଗୁଳି ମାରିଦେବି। ପାଖରେ କେତେ ଟଙ୍କା ଅଛି ବାହାର କଲୁ? ଟଙ୍କାଟେ ନାହିଁ, ସେଟା କହିଲେ 40 ଲକ୍ଷ ଟଙ୍କା ମେଢ କରିଦୁ। ତାଡ଼ିକି ମୋଡ଼ି ପକା। ସେ ମେଢ କଥା ପଛ କଥା, ଆଗ ପିଲାଙ୍କୁ ଡାକିକି ଏକଜୁଟ କରା। କିଏ ଆସିବ କହିଲୁ? ସବୁ ଜାଗା ଧାଟିଆ। ଇଏ ଗୋଟେ ଭାଙ୍ଗ ଖାଇ ସେତଟି କିଉ କିଉ ହଉଛି। ଆଉ ଡାକିଲୁ? ର ମୋ ପାଖରେ ଗୋଟେ ପ୍ଲାନ୍ ଅଛି। ହ୍ୟାଲୋ, ଆରେ କୋଉଠି ସବୁ? ହଁ କ୍ଲବ ଏଠି। ଆରେ ଏଇଠି ପା ଆମେ ମନ୍ଦିରଠି ଭୋଜି କରୁଛୁ, ଚିକେନ ଭାତ। ଆରେ ଜଲ୍ଦି ଆସ, ଏଠି ଥଣ୍ଡା ହେଲା ଚିକେନ। ଆରେ ତମେ ତ ମ୍ୟାଗିଠୁ ଫାଷ୍ଟ। ହଉ ଶୁଣ, ଗଣେଶ ପୂଜାଟା ହେଉଛି ଡିସ୍କସନ୍ କରିବାର ଅଛି, ତାପରେ ଭୋଜି ଖାଇକି ଯିବ। ତାମାନେ ଭୋଜି ହଉନି? ବ୍ୟସ୍ତ କାଇଁ ହଉଛି? ବାଳନା ମତେ ଭୋକ କଲାଣି, ମୁଁ ଯାଉଛି। ଆରେ ତାକୁ ତ ମିଛ କହିକି ଡାକୁଛ ଭୋଜିକି, ଆଉ ସିଏ ରହିବ ନା କଣ? ପଳେଇଲା ସିଏ ଆଉ କଣ? ମୁଁ କଣ ରହିବ? ମିଛ କହିକି ଡାକୁଛ ଭୋଜି। ଶୁଣ, କିଏ କେତେ ଦବ ଏଇନା ମୁଁ ଲିଷ୍ଟ କରୁଛି, କହିଦିଅ। ଏ ଭାଙ୍ଗୁଆ କେତେ ଦବୁ କହ? ପୂଜା ଆରମ୍ଭରୁ ବସାଣି ଯାଏ ଯେତକ ଭାଙ୍ଗ ଖର୍ଚ୍ଚ ସବୁତକ ମୋର। ଏମିତି କଣ ହିସାବ କରିବା କେମିତି? ହଉ ସେ ଯାହା ଦବ, ଆଉ ତୁ କହ କେତେ ଦବୁ? ଦେଖେ, ମୁଁ ପାନ ଫାନ ଖାଉଥିଲି, ପଇସା ନାହିଁ, ପାନ ଛାଡ଼ିଥିଲେ ପାଟି ଆମ୍ବିଳା ଗନ୍ଧେଇଲା। ବୋଉ ଟ୍ରଙ୍କରେ ଯାହା ରଖିଥିବ ସେଇ ଶ୍ରାଣୀ କଣ ଦେବି ଦେଖିବି ଆଉ। ତୁ କହ। ଭାଇ ମୁଁ କାଲି ଲୁହା ଟିଣ ବିକିଥିଲି, 4000 ଟଙ୍କା ହେଇଥିଲା, ସେତିକି ମୁଁ ଦେବି। ଭାଇ ମୋର ବର୍ଷ ଆଗ ସଞ୍ଚିତ ପଇସା 2ଟା ନମ୍ବର 1 କ୍ୱାର୍ଡ ପାଇଁ ରଖିଥିଲି, ସେତିକି ମୁଁ ଦେଇଦେବି। ଯା। ଏ ବେକାର କଥା। ସେ ଭାଙ୍ଗ ଦବ, ଏ ନମ୍ବର 1 ଦବ, ସେ କହୁଛି ଭଙ୍ଗା ଟିଣ ଦବ। ସେମିତି ହୁଏନି। ଆମେ ଗୋଟେ କାମ କରିବା, ଜଣ ପିଛା 5-5 ହଜାର କର। 5000 କିଏ ଦବ ମୋର? ମୁଁ ଶୁଣ, ତମ ପଇସା ସବୁ ଆଦାୟ କରିବି, ମ୍ୟାନେଜମେଣ୍ଟ କରିବି, ମୁଁ କିଛି ଦେବିନି। ଏଇଠି ବସିବା ଅଧଘଣ୍ଟା, ଯିଏ ଆସ ମାଗିବ। ମୂର୍ତ୍ତିଟା ଆଗ ବୁଝି ଦେଇକି ଆସିଆ, ଚାଲ। ଆରେ ଭାଇ ନମସ୍କାର। ଭାଇ କହୁଥିଲା ଭାଇ ଜାପାନରୁ ଆଇଛି ମୋର, ଜାପାନ। ଭାଇ ଏଥର ଆମ ସାହିରେ ଗଣେଶ ପୂଜାଟା ହଉଛି, ଦେଲେ ଟିକେ ଭଲ ହୁଅନ୍ତା। ହଁ ଦବା, ମାଗୁନ ନା। ଏ ଯୋଉ ଭାଇ ମୁଁ କଣ କହୁଥିଲି କହିଲ, ଆମର ଟିକେ ବଡ ଆକାରରେ ଏଥର ହବ, ବୁଝିଲା? ଆଉ ଟଙ୍କା 10,000 ଖଣ୍ଡେ ଦେଲେ ଭଲ ହୁଅନ୍ତା ଟିକେ। ହଁ ଦବା। ବଢିଆ ଆଉ କଣ ମୁଁ କହୁଥିଲି ବା ଭାଇ। ଚାଲ ଭାଇ, ଜାପାନରୁ ଆଇଲ, ତେଲ ଫେଲ କଣ ଆଣିଛ କି? ହଁ ବ୍ୟାଗରେ ଥୁଆ ହେଇଛି ନାଇଁ। କଣ କହୁଥିଲୁ? ଠାକୁର ବାଜି ହବନି? ଆଗ ମୂର୍ତ୍ତି ବୁଝିଦବା ନା। ଏଇଗୁଟା ନେଇଯିବା। ଆଠୁ ବଡ ନବା, ତମେ ଖାଲି ଦେଖ। ଭଲ ଲାଗୁଛି? ଆମର ଗୋଟେ ଡିଜାଇନ କରିକି ନବା, ଯେମିତି ମାର୍କେଟ ଏରିଆରେ କେହି କରିନଥିବେ। ହଁ, ଯେତେ ଖର୍ଚ୍ଚ ହଉଛି ହଉ, ଉପାଡ଼ି ଦବା ପଇସା ମୁହଁକୁ। ହଁ ଆମର କଣ ଅଛି, ଆମେ ଗୋଟେ ଦବା, ଭଲସେ ଦବା। ଭାଇ ସେ ମୂର୍ତ୍ତି ଭାଇକି ଡାକିବା। ଦାଦା, ହଁ ଇଆଡ଼େ ଆସ ଟିକେ। କଣ କହୁଛ ପିଲେ? ଆସୁନ ଟିକେ ଆଡ଼େ। ଆଉ ଯୋଉ ମୁଁ କଣ କହୁଥିଲି, ଆମ ସାହିରେ ଏଥର ଟିକେ ବଡ଼ କରି ମୂର୍ତ୍ତି କରୁଛୁ। ଆମେ ଟିକେ ଚାହୁଁଥିଲୁ ଟିକେ ଏଇ ସାଇଜର ଇଏ କରିବା ପାଇଁ। କଣ ପେଟ? ନା ଆଉ ମୂଷା। ହଁ, ଗୋଡ ତଳ ରହିବ ଆଉ ଟିକେ ତାଠୁ ଏଇ ସାଇଜର ମୁଣ୍ଡ। ନା ଆଉ ଗୋଡର ଗୋଲେଇଟା। ହଉ ହବ। ମୁଁ କଣ କହୁଥିଲି, 40ରୁ 45 ଭଳିଆ ଫୁଟ କରିଥିଲେ ଭଲ ହେଇଥାନ୍ତା। ଆଚ୍ଛା କେମିତି କଣ ନଉଛ ରେଟ୍? 36-40 ଫୁଟ ହେଲେ ମିନିମମ୍ 3 ଲକ୍ଷ ପାଖାପାଖି ଆସିବ। ଓଡ଼ିଶାରେ ବି ଏତେ ରେଟ୍? ଏଗୁଡ଼ା ଶଳା ମତେ ମିଶିକିରି ଦବା। ଆଉ ଅସୁବିଧା କଣ? ଦବା। ଆଉ ସାହିରେ କାମଟା କରିବା, ଆଉ ଯାହା ଖର୍ଚ୍ଚ ହବ।
ପାଉଣାଟା ଦେଲେ ସିନା ଆଡଭାନ୍ସଟା ରଖିଲେ ମୁଁ ମୂର୍ତ୍ତିଟା କରିବି ଆଉ ସେମିତି ଭାଇ କେମିତି କରିବି କହିଲ? ଜାପାନୀ ଡାକ ଆଡଭାନ୍ସ କରିଦବା। ଜାପାନୀ ଆରେ କ'ଣ ଠିଆ ହେଇଛ ପଛରେ ଏଇଠିକି ଆସ। କଥା ହଉଥିଲା ଏଇ ଠିଆ ହେଇଥିଲା ପୁଣି ପଛକୁ କେତେବେଳେ ପଳେଇଲେ। ଯୋଉ କହୁଥିଲ ଯୋଉ 10,000 ଦେବା କଥା ନୁ ଦେଇକି ଆଡଭାନ୍ସଟା କରିଦେଇ ପଳେଇବା। ଆରେ ମୁଁ କଣ ପଇସା ଧରିକି ଯାଇଛି ନା ମୁଁ ବା ପାନ ଦୋକାନ ଯାଉଥିଲି ପୁଡ଼ି ଆଣିବାକୁ ତୁ